ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମାଇ କିଚେନ୍ ଓଡ଼ିଆରେ ପୁଣି ଥରେ ଆଉ ଏକ ନୂଆ ରେସିପିକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ମୋମୋସ୍। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ବାଉଲ୍ ମଇଦା, ଆକୁ ସାଇଡ଼୍ କରିଦେଉଛି। କାଟିକି ନେଇଛି କିଛି ଗାଜର, କିଛି ଟମାଟୋ ଛୋଟ ଛୋଟ ପିସ୍ କରିକି। ଏଇଠି ନେଇଛି ଅଦା ଆଉ କଞ୍ଚା ଲଙ୍କା। ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିଛି। ଆକୁ ମୁଁ କିନ୍ତୁ ଛେଚିକି ନେବି, ପେଷ୍ଟ ବନେଇଦେବି, ଯେଉଁଟାକି ଶୀଘ୍ର ମେଲ୍ଟ ହେଇଯିବ। ଆଉ ତାପରେ କିଛି କଞ୍ଚା ଲଙ୍କା, ଆଉ ଏଇଠି ରଖିଛି କୋବି, ପତ୍ରକୋବି, ତାକୁ କାଟିକି ରଖିଛି ଚୁନା ଚୁନା କରିକି। ଆଉ କିଛି କ୍ୟାପ୍ସିକମ୍, ତାକୁ ବି ଏଇଭଳିଆ ମୁଁ ଚୁନା କରିକି ରଖିନେଇଛି। ତାକୁ ଆମେ ସବୁ ଏମିତି, ଆପଣ ଆଉ ଚାହିଁଲେ ଅଲଗା କିଛି ଭେଜ୍ ବି ଆଡ଼୍ କରିପାରିବେ। ତାକୁ ଆମେ ସାଇଡ଼୍ କରିଦେଲେ। ମୁଁ ଏବେ ଏଇଠି ଆକୁ ଗୋଟେ do ପ୍ରସ୍ତୁତ କରିଦେଉଛି। ଏଇଠି ଆପଣ ଚାହିଁଲେ ଲୁଣ, ତେଲ ଆଉ ଟିକେ ଟିକେ ପାଣି ଦେଇକି do ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଇଠି ତେଲ ଦେଇନି। ଏଥିପାଇଁ ଦେଇନି କି ମୁଁ ଫାଷ୍ଟ ଖାଲି ପାଣିରେ ଗୋଟେ do ପ୍ରସ୍ତୁତ କରିଦେବି, ତାପରେ ଯେତେବେଳେ ମୁଁ ମୋମୋସ୍ ବନେଇବି ସେତେବେଳେ ଅଳ୍ପ ଟିକେ ଟିକେ ତେଲ ଦେଇକି ବନେଇବି। ମାନେ ବେଲିଲା ବେଳେ, ମୋମୋଜର ସେପ୍ ନେବା ପୂର୍ବରୁ ତାକୁ ଟିକେ ଟିକେ ତେଲ ଦେବି। ଏଇଠି କିନ୍ତୁ ଟିକେ ହାତରେ ଟିକେ ତେଲ ଦେଇକି ଆକୁ ଚକଟି ନେଇଛି, ତାକି ମଏଶ୍ଚର ରହିବ। ଆକୁ ଏବେ ଘୋଡ଼େଇକି ସାଇଡ଼୍ କରିଦେଇକି ରଖିଦେବା। ଏଇଠି କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତାପରେ ମୁଁ ଟିକେ ନେଇଛି ଗୋଲମରିଚ। ଗୋଲମରିଚଟା ମୋମୋ ଖାଇଲା ବେଳେ ଗୋଟେ ଗୋଟେ ଗୋଲମରିଚ ଥିଲେ ତା'ର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଆଡ଼୍ କରିଛି। ତାପରେ ଏଇଠି ଅଦା କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଭାଜିଦେବି। ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିଦେବି ଟମାଟୋ। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ସବୁ ମସଲା ବି ଟିକେ ଟିକେ ଦେଇଛି, ଆପଣମାନଙ୍କୁ ଆଗକୁ ଦେଖେଇ ନେବି। ତାକୁ ମୁଁ ଏମିତି ଟିକେ ଟିକେ ହାଲକା ଭାଜି ନେଇଛି। ଦେଖନ୍ତୁ, ଇଏ ଟମାଟୋ ପ୍ରାୟ 70% ହେଇଗଲା ପରେ ମୁଁ ତା ଦେହରେ ସବୁ ମସଲା ଆଡ଼୍ କରିଦେବି। ଏଇଠି ଟିକେ ହଳଦୀ ଆଡ଼୍ କରିଛି, ଆକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଆଉ 1 ଟି ସ୍ପୁନ୍ ନେଇଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ସେଇଟା କେବଳ କଲର୍ ପାଇଁ, ରାଗ ଜମା ବି ନୁହଁ। ଆଉ ରାଗ ପାଇଁ ମୁଁ କଞ୍ଚା ଲଙ୍କାର ୟୁଜ୍ କରିଛି। ତ ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଟିକେ ଲୁଣ ଦେଇକି। ଯେତିକି ଲୁଣ ଆପଣ କୋବି ଆଉ ସବୁ ଭେଜିସ୍ ଯେତିକି ଆଡ଼୍ କରିଛନ୍ତି, ତାକୁ ଦେଖିକି ହିଁ ଲୁଣ ନେବେ ସ୍ୱାଦ ଅନୁସାରେ। ୟାକୁ ସବୁ ଆମେ ଏବେ ଆଡ଼୍ କରିକି ଭଲ ଭାବରେ ଭାଜି ହେବା ଯାଏଁ ୟାକୁ ଗୋଳେଇବା। ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଗୋଳେଇଲେ ଶୀଘ୍ର ହେଇଯାଇଥାଏ। ତ ଦେଖନ୍ତୁ, ଏଇଠି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ବାଉଲ୍କୁ ସାଇଡ଼୍ କରିଦେବା। ଆଉ ଏଇଠି ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଗୋଟେ ଇଡ଼ଲି ମେକର୍ରେ ନେଇଯାଇଛି ପାଣି ଗରମ ହେବା ପାଇଁ। ଏଇଟା ମୋମୋ ଷ୍ଟାଣ୍ଡ। ଆ ଦେହରେ ଟିକେ ତେଲ ଲଗେଇକି ଏମିତି ରଖିଦେବି, ଆଉ ଯିବା ଆମେ ମୋମୋ ପ୍ରସ୍ତୁତିକୁ। ତ ଏଇଠି ମୁଁ ଟିକେ ତେଲ ଦେଇକି ଭଲ ଭାବରେ ୟାକୁ ଚକଟି ଦେବି। ତାପରେ ପୁରା କୁନି କୁନି ବାହାର କରିକି ସେଥିରେ ମୋମୋ ବନେଇବା। ଆପଣମାନେ ମୋମୋର ସେପ୍ କେଉଁ ବି ସେପ୍ ନେଇପାରିବେ। ମୁଁ ଆ ଭିତରେ ଦେଇଦେବି ଏବେ ଆର ପୁର, ଷ୍ଟଫିଂ ଯେଉଁଟା ଦେଇ ଦେଇକି ଆକୁ ଏଇଭଳିଆ ସାଇଡ଼୍ରୁ ଟିକେ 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 କରିକି। ମୁଁ ଏତେ ଭଲ ସେପ୍ର ମୋମୋ ବି ବନେଇନି, ବଟ୍ ଆପଣମାନେ ନିହାତି ଭଲ ସେପ୍ର ବନେଇବେ। ଦେଖନ୍ତୁ, ଏଇଭଳିଆ କରିକି ସବୁ ମୋମୋଜକୁ ଆଡ଼୍ କରିକି ଜଷ୍ଟ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ, ସେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଟ୍ରାନ୍ସପାରେଣ୍ଟ ମୋମୋ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ବି ୟାକୁ ବନାନ୍ତୁ, ଚଟପଟା ବନେଇକି ଟମାଟୋ ସସ୍, ଚିଲି ସସ୍ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ନିହାତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।